ତାଙ୍କ ରୁମ୍ର ଅଢ଼େଇରେ ସାଢ଼େ ପାଞ୍ଚ ଫୁଟ ସିଙ୍ଗିଲ୍ ବେଡ଼୍ରେ ଗୋଡ଼ ତଳକୁ ଓହଳି ବସିଥିଲା ବେଳେ ସେ ପ୍ଲାଷ୍ଟିକ୍ ଚୌକିଟା ଟାଣିନେଇ ଠିକ୍ ମୋ ସାମ୍ନାରେ ବସନ୍ତି। ମୋ କୋଳରୁ ମୋ ଚାରିବର୍ଷର ପୁତୁରା ପପୁକୁ ନେଇ ତାଙ୍କ କୋଳରେ ବସାନ୍ତି। କେତେ କଥା ପଚାରନ୍ତି ତାକୁ, ତା କୁନି କୁନି ହାତକୁ ଧରି କ'ଣ ସବୁ ଦେଖନ୍ତି। ସତେ ଯେମିତି ମହାପଣ୍ଡିତ, ଜ୍ୟୋତିଷ ଶାସ୍ତ୍ରଟା ତାଙ୍କ ମୁହଁରେ ପୁରା ମୁଖସ୍ଥ। ଗୋଟେ ଓସ୍ତାଦଙ୍କ ଭରି ତା ହାତକୁ ଏପଟ ସେପଟ କରି ହାତର ରେଖାମାନଙ୍କୁ ନିରୀକ୍ଷଣ କରି କ'ଣ ସବୁ ଗଣନା କରନ୍ତି। ଅଙ୍କ କଷିସାରିଲା ପରେ କୁହନ୍ତି, ପପୁଟା ଭାରି ବୁଦ୍ଧିଆ ହେବ ମ, ତମେ ସିନା କହୁଛ ଆଜି ଯାଏ ଏ ବି ସି ଡ଼ି କି ଅ ଆ ମଡ଼େଇବାକୁ ଆଗ୍ରହ କରୁନି, ଅହର୍ନିଶି ଖାଲି ଖେଳ। ଦେଖିବ ରୁହ, ବଡ଼ ହେଲେ ବୁଦ୍ଧିରେ ତମକୁ ବିକିଦେବ। ସେତେବେଳେ ସେ ମୋତେ ଜମା ଲାଗନ୍ତିନି ସିଏ ମୋର ଉପର ବ୍ୟାଚ୍ର ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପିଲା ଭଳି ଲାଗନ୍ତି। ସତେ ଯେମିତି ଜଣେ ବିଜ୍ଞ ମଣିଷ ସବୁ ଜ୍ଞାନ ଉପରବାଲା ତାଙ୍କ ପାଖରେ ଖଞ୍ଜି ଦେଇଛନ୍ତି। ସେ ଗୋଟେ ଅଭିଜ୍ଞ ଚାହାଣିରେ ମୋ ମୁହଁକୁ ଚାହାନ୍ତି, କେବଳ ଗୋଟେ ମୁହୂର୍ତ୍ତ ପାଇଁ, ତାପରେ ଆଖି ଫେରେଇ ନିଅନ୍ତି। ମୁଁ ଅଜାଣତରେ ଚେନ୍ନାଇ ହସି ତଳକୁ ମୁହଁ ପୋତିଦିଏ, କାରଣ କଲେଜରେ ବା କ୍ଲାସ୍ରୁମ୍ରେ ସବୁ ସାଙ୍ଗସାଥୀଙ୍କ ମେଳରେ ଥିଲାବେଳେ ସେ ଯେମିତି ଅନର୍ଗଳ ଗପନ୍ତି, ତାଙ୍କ ଘରକୁ ନୋଟ୍ ଆଣିବାକୁ ଗଲେ ସେମିତି ଗପନ୍ତିନି, ଭାରି ଗମ୍ଭୀର ଲାଗନ୍ତି। ମୋ ସହ ତ ଖୁବ୍ କମ୍ କଥା, ପୁରା ମାପଚୁପ୍। ସତେକି କିଏ ଯେମିତି ଏତିକି ସମୟ ପାଇଁ ଏତିକି ଶବ୍ଦ ପ୍ରୟୋଗ କରିପାରିବ ବୋଲି ନିର୍ଦ୍ଦେଶ ଦେଇଛି, ଆଉ ପଛରେ ବନ୍ଧୁକ ଧରି ଛିଡ଼ା ହେଇଛି। ପାଟିରୁ ଆଉ ପଦେ ଅଧେ ଯଦି ବାହାରିଲା ମାନେ ଟ୍ରିଗର ଚିପିଦେବ, ଆଉ ସିଏ ମରିଯିବେ। ନୋଟ୍‌ଟା ଦେଉନ, ଘରକୁ ଯିବି, ସଞ୍ଜ ହେଇଯିବ, ପପୁକୁ ପାଠ ପଢ଼ିବା ପାଇଁ ଭାଉଜ ଅନେଇଥିବେ। ବୋଉ ପରା ଚୁଡ଼ା ଭାଜୁଛି, ଭୁର୍ସୁଙ୍ଗ ପତ୍ର ପିଆଜ ପକାଇ ମିକ୍ସଚର ଟିକେ ପକାଇଦେଲେ କୋଡ଼ମୁଡ଼ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ବୋଉ ତ ତମକୁ ଅଟକେଇଛି, ତରତର କାହିଁ ହେଉଛ? ସଞ୍ଜ ହେଲେ ମୁଁ ନେଇ ଘରେ ଛାଡ଼ିଦେଇ ଆସିବିନି, କେତେ ବାଟ କି? ଏଇ ତ ତମ ଘର ଦିଶୁଛି, ତମ ଭାଉଜଙ୍କୁ ବୁଝେଇଦେବି ମ, ତମକୁ କି ପପୁକୁ ଗାଳି କରିବେନି। ତାଙ୍କର ସେ ଆଦେଶ ଦେବା ଢଙ୍ଗରେ ବୁଝେଇବାଟା ମୋତେ ଭଲ ଲାଗେ। ମୁଁ ଆଗକୁ କିଛି କହିପାରେ ନା, ମୋ ପାଟି ଚୁପ୍ ହୋଇଯାଏ। ସେ କଥା ହେଲାବେଳେ କେବେ ବି ସିଧାସିଧା ମୋ ମୁହଁକୁ ଅନାନ୍ତିନି, ସବୁବେଳେ ପପୁକୁ ଚାହିଁ ଚାହିଁ କଥା କୁହନ୍ତି, ତା ଗାଲ ଚିପି ଦିଅନ୍ତି, ତା କଅଁଳ ହାତ ପାପୁଲିକି ଧରି ଗେଲ କରନ୍ତି, ତା ଗୁଲୁଗୁଲିଆ କଥା ଶୁଣି ଥରେ ଥରେ ତାକୁ ଛାତିରେ ଚାପି ଧରି ତା ଗାଲରେ ଚୁମା ଦିଅନ୍ତି। ପୁରା ଘଣ୍ଟେ କାଳ ତାଙ୍କ ଘରେ ବସିଲେ ବି 45 ମିନିଟ୍ ସେ କେବଳ ପପୁ ସାଙ୍ଗେ ଲାଗିଥିବେ, ମୁଁ ଖାଲି ମୁକଟା ପରି ତାଙ୍କ ବେଡ଼୍ରେ ବସି ରହି ଇଆଡ଼େ ସିଆଡ଼େ ଅନଉଥିବି, କେତେବେଳେ ତାଙ୍କ ଛାତକୁ ତ କେତେବେଳେ ବହିଥାକକୁ, କେତେବେଳେ ତାଙ୍କ ଟେବୁଲ୍ ଲ୍ୟାମ୍ପକୁ ତ କେତେବେଳେ ଫ୍ରେମ୍ରେ ଲାଗିଥିବା ତାଙ୍କର ସେ ପୋଜ୍ ଦିଆ ଷ୍ଟାଇଲ୍ ମରା ଫଟୋକୁ। ଥରେ ଥରେ ତାଙ୍କ ହ୍ୱାଇଟ୍ରେ ପିଙ୍କ୍ ଚୁଇଫୁଲ ପ୍ରିଣ୍ଟେଡ୍ ବେଡ଼୍ସିଟ୍କୁ ହାତ ବୁଲେଇ ଆଉଁସି ଦିଏ। ତାଙ୍କ ବୋଉ ସଦାବେଳେ କୁହନ୍ତି, ଏଇଟା ପକ୍କା ସୁତୁରା, ତା ରୁମ୍ରେ ଟିକେ ବି ଅଳିଆ ଆସନ ତାକୁ ପସନ୍ଦ ନୁହଁ। ସତରେ ତାଙ୍କର ସେ ଦୁଇ ବଖରିଆ ଛୋଟ ଘରଟି ହେଲେ କ'ଣ ହେବ, କେତେ ସୁନ୍ଦର ସଜା ହୋଇଥାଏ, ଆଉ ଆମର ଏତେ ବଡ଼ ରୁମ୍ ଥାଏ ବି ମୁଁ ଭାରି ମାନେ ଖାମଖିଆଲ। ମୋ ବୋଉ ତ ମୋତେ ସବୁବେଳେ କହେ, ଝିଅଟା ହେଇକି ଟିକେ ବି ସଣ୍ଠଣା ନାହିଁ, ଦେଖିଲୁ କ'ଣ କରିଛୁ ରୁମ୍ଟାକୁ, ଡ୍ରେସ୍ପଟା କେଉଁଠି, ବହିପତ୍ର କେଉଁଠି, ଏ ଝିଅଟା ଆଜି ଯାଏ କାମରେ ବାଗଶାଗ ଶିଖିଲାନି, ଶାଶୁଘରେ ଗଲେ କେମିତି ଚଳିବ କେଜାଣି। ଅବଶ୍ୟ ବୋଉ ଗେଜେଗେଜେ ହୁଏ ସିନା, ମୋର ସବୁକିଛି ଝାଡ଼ିଝୁଡ଼ି ଠିକ୍ ଜାଗାରେ ରଖିଦିଏ, ମୁଁ ସିନା କରିପାରେନି, ହେଲେ ଏମିତି ପରିଷ୍କାର ପରିଚ୍ଛନ୍ନ ମୋତେ ଭାରି ପସନ୍ଦ। କେତେ ଆଉ କୁଆଡ଼େ ଚାହିଁବି, ସବୁ ସରିଲେ ତାଙ୍କ ଝରକା ଦେଇ ଦୂର ଦିଗ୍ପଳୟ ଆଡ଼େ ଚାହିଁ ରହେ, ସେତେବେଳେ ଲାଗେ ସିଏ ମୋତେ କଣେଇ କଣେଇ ଚାହୁଁଛନ୍ତି। ମୁଁ ମୁହଁ ଫେରେଇ ଆଣିଲା ମାନେ ସେ ସଚେତନ ହୋଇ ପୁଣି ପପୁ ସାଙ୍ଗେ ଗପ କରନ୍ତି। ସତରେ ପପୁଟା ନଥିଲେ ମୋତେ ୟାଙ୍କ ଘରକୁ ଆସିବାକୁ ଆଦୌ ଭଲ ଲାଗନ୍ତାନି, ସାଇନ୍ସ ନୋଟ୍ ବରଂ ଆଉ କାଠୁ ମାଗି ନିଅନ୍ତି। ସେ ଭଲ ପଢ଼ନ୍ତି, ଜୁନିୟର ପିଲାଙ୍କୁ ନୋଟ୍ କପି ଦିଅନ୍ତି, ସେଇ ଲୋଭରେ ନା ମୁଁ ୟାଙ୍କ ଘରକୁ ଆସୁଛି, ଆଉ ନହେଲେ ମୋର ଦୁଃଖ ସରୁନଥିଲା ୟାଙ୍କ ଘରକୁ ଧାଉଁଥିଲି। ଘରକୁ ତ ଡାକି ଦେଉଛନ୍ତି, କିନ୍ତୁ ମୋଠୁ ମୋ ପୁତୁରା ସାଙ୍ଗରେ ବେଶୀ ଗପୁଛନ୍ତି, ଯଦି ମୋ ସହ ଗପିବାକୁ ମନ ନାହିଁ ନୋଟ୍‌ଟା ଦେଇଦେଉନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଘରକୁ ନେଇ ପଳାନ୍ତି, ବେଶୀ ଗୋଟେ ଯାଉ ଯାଉ ମୋତେ ଡାକିନେବେ, ତାଙ୍କ ରୁମ୍ରେ ବସେଇଦେବେ, ତାଙ୍କ ବୋଉକୁ ବରାଦ ଦେଇଦେବେ, ଚୁଡ଼ା ଭାଜିକି ନହେଲେ ମୁଡ଼ିରେ ସୋରିଷ ତେଲ କଟା ପିଆଜ କଞ୍ଚାଲଙ୍କା ପାଗ ବନେଇକି ଆଣିବୁ,
ତାପରେ ପପୁ ସାଙ୍ଗେ ଖେଳିବେ। ମୁଁ କ'ଣ ତୁମ ଘରକୁ ମୁଢ଼ି ଖାଇବାକୁ ଆସିଛି? ଅବଶ୍ୟ ମାଉସୀ କହୁ ମୋତେ ଛାଡ଼ନ୍ତି କି ସାଙ୍ଗେ ସାଙ୍ଗେ, କେତେ ଆଦର କରନ୍ତି। ମୁଁ ମିଛରେ ମିଛରେ ଆଦିତ୍ୟଙ୍କ ଉପରେ ଗରଗର ହୁଏ ସିନା, ମୋତେ ବି ତାଙ୍କ ଆଗରେ ବସିବାକୁ ଭାରି ଭଲ ଲାଗେ। ମୁଁ ପ୍ରକାଣ୍ଡ କଜୁରୀ ଖଣ୍ଡେ ହେଲେ ବି ସେତିକି ସମୟ ଚୁପ୍ ରହେ। ସେ ବି ମୋତେ କେଉଁ କିଛି କହିବାର ସୁଯୋଗ ଦିଅନ୍ତି ଯେ। ମାଉସୀ ରୁମ୍ରେ ପଶୁ ପଶୁ ଉଠିଯାଇ ତାଙ୍କ ହାତରୁ ଚୁଡ଼ା ଭଜା ଚା କପାଣି ଟେବୁଲ ଉପରେ ରଖିଦିଅନ୍ତି। ସେ ପପୁ ହାତରେ ବିସ୍କୁଟ ପ୍ଲେଟ୍ଟା ଧରେଇଦେଇ ସଞ୍ଜ ଦେବାକୁ ଚାଲିଯାଆନ୍ତି। ଗଲାବେଳେ କିନ୍ତୁ ତାଗିଦ କରି ଯାଆନ୍ତି, ଆଦି ଏ ଝିଅ ସବୁ ଖାଇସାରିବା ଯାଏ ଜଗିଥିବୁ, କେଡ଼େ ସୁନ୍ଦର ଝିଅଟା, ଠିକ୍ରେ ଖାଉନି ପିଉନି ବୋଧେ, ମୋଟା କ'ଣ ହେବ, ଦିନକୁ ଦିନ ଶୁଖିଲା ଦିଶୁଛି। ମାଉସୀ ଗଲାପରେ ଆଦିତ୍ୟ ଖାଲି ଥରଟି ମୋ ମୁଣ୍ଡରୁ ଗୋଡ଼ ଯାଏ ଆଖି ବୁଲେଇ ଆଣନ୍ତି, ଦେଖନ୍ତି ବୋଧେ ସତରେ ଶୁଖିଗଲେଣି ନା କ'ଣ। ଥରେ ହେଲେ ପ୍ଲେଟ୍ ସଫା କରି ଖାଇବା କଥା କୁହନ୍ତିନି, ନିଜେ ଚା ପିଅନ୍ତି, ପପୁକୁ ବିସ୍କୁଟ ଖୁଆଇ ଦିଅନ୍ତି। ଘୁଙ୍ଗା ମୁହାଁ ନ କୁହନ୍ତୁ, ମୋତେ ଭାରି ଖରାପ ଲାଗେ। ମୁଁ ନିଜେ ନିଜେ ମାଉସୀଙ୍କ କଥା ମାନି ତାଟିଆ ସଫା କରି ସବୁ ପୋଛି ଖାଇଦିଏ। ଦିନେ ନୋଟ୍ ଆଣିବାକୁ ଗଲାବେଳକୁ ପପୁ ମୋ ସହ ଯାଇନଥିଲା, ସେ ଭାଉଜଙ୍କ ସାଙ୍ଗେ ତା ମାମୁଁ ଘରକୁ ଯାଇଥାଏ। ମୁଁ ଚାରିଦିନ ହେଲା କଲେଜ ଯାଇନି, ଦେହ ଖରାପ ହେଇଥିଲା ମୋର, ନୋଟ୍ଟା ନିହାତି ଦରକାର ବୋଲି ବାଧ୍ୟ ହୋଇକରି ଗଲି, ନ ଯାଇ ବାଟ ନାହିଁ। ସବୁଠୁ ପାଖରେ ତ ତାଙ୍କ ଘର, ଆଉ କାହା ପାଖକୁ ଯାଇଥାନ୍ତି ଯେ। ମୋତେ ଦେଖୁ ଦେଖୁ ଗେଟ୍ ପାଖରୁ ଆଦିତ୍ୟ ପଚାରିଲେ, ପପୁ କାହିଁ, ତାକୁ କାହିଁ ଆଣିନ, ତା ଦେହ ଭଲ ନାହିଁ କି, ସେ ଆସିବା ପାଇଁ କାନ୍ଦିଲାନି? ଏମିତି ବାଗରେ ଏତେ କଥା ପଚାରିଲେ ଯେ ମୋତେ ନିଜକୁ ଦୋଷୀ ଦୋଷୀ ଲାଗିଲା। ତାକୁ ନ ଆଣି ମୁଁ ଯେମିତି ମସ୍ତ ବଡ଼ ଭୁଲଟେ କରିପକାଇଛି। ଆରେ ଶୁଣ ତ ଆଗେ, ସେ କାହିଁକି ଆସିନି? ମାଉସୀ ଭିତରକୁ ଡାକିନେଲେ, ସେଦିନ ଜାଗର ଥାଏ। ଆଜି ଓଷା କରିଛୁ କି ମା, ମାଉସୀ ପଚାରିଲେ। ମୁଁ ହୁଁ ମାରିଲି। ସେ କେମିତି ଜାଣିଲେ କେଜାଣି, ମୁଁ ପଚାରିବା ଆଗରୁ ନିଜେ ନିଜେ କହିପକାଇଲେ। ଆମେମାନେ ବି ଝିଅବେଳୁ ଜାଗର ଉପାସ କରୁ, ତତେ ଦେଖୁ ଦେଖୁ ଜାଣିଦେଲି, ନୂଆ ସାଲୁଆର ମୁଣ୍ଡ ଧୋଇଛୁ ବୋଧେ, ମଥାରେ ଚନ୍ଦନ ଟିପା, ପାଦରେ ଅଳତା ପିନ୍ଧିଛୁ, ଜାଣିପାରିବିନି ଆଜି ଉପାସ କରିଛୁ ବୋଲି। ହେଲେ ମୁହଁଟା ଟିକେ ଶୁଖିଲା ଦିଶୁଛି। ହଉ ମୁଁ ମନ୍ଦିର ଯାଇକି ଆସେ, ଆଦିର ତୋର ବସି ଗପୁଥାଅ, ଯାଇନଥିବୁ, ମୁଁ ଫେରିଲେ ଭୋଗ ଖାଇକି ଘରକୁ ଯିବୁ। ମାଉସୀ ବାହାରିଗଲେ। ଆଦିତ୍ୟଙ୍କ ରୁମ୍ରେ ବସି ରହିବାକୁ ମୋତେ ଜମା ଭଲ ଲାଗିଲାନି। ସେ ବି ଚୌକି ପକାଇ ନ ବସି ଝରକା ପାଖେ ଯାଇ ଛିଡ଼ା ହୋଇ ବାହାରକୁ ଚାହିଁଲେ। ମୋତେ ଭାରି ଅଣନିଶ୍ୱାସୀ ଲାଗିଲା, ଲାଗିବନି, ସେ ଚୁପ୍କୁ ମୋ ଚୁପ୍। ପପୁ ଥିଲେ ଅଲଗା କଥା, ତା ବାହାନାରେ ମାଉସୀ ଫେରିବା ଯାଏ କେମିତି ହେଲେ ସମୟ କଟିଯାଇଥାନ୍ତା। ମାଉସୀ କହିନଥିଲେ ମୁଁ ସଙ୍ଗେ ସଙ୍ଗେ ଫେରିଯାଇଥାନ୍ତି। ଆଦିତ୍ୟଙ୍କୁ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା ବୋଧେ। ମୋତେ ବାହାରକୁ ଡାକିନେଲେ, ଆସ ଛାତ ଉପରକୁ ଯିବା, ଘର ଭିତରେ କେମିତି ଗୋଟେ ଗରମ ଲାଗୁନି। ମୁଁ ତ ସେଇ ମୌକା ଖୋଜୁଥିଲି, ସଙ୍ଗେ ସଙ୍ଗେ ଉଠିଗଲି। ଇ ମା, ତମ ଛାତ ଉପରେ ଏତେ ଫୁଲ ଗଛ, ଇସ୍ କି ସୁନ୍ଦର ହେଇଛି ମୋ ଫୁଲଗୁଡ଼ାକ, ମୋର ଭାରି ପ୍ରିୟ। ମୋର କି ସତରେ ଡେଣା ଲାଗିଗଲା, ପ୍ରଜାପତିଟି ପରି ଏ ଗଛରୁ ସେ ଗଛ ଉଡ଼ି ବୁଲିଲି। ମନେ ମନେ ଭାବିଲି, ଆଗରୁ କେବେ ଛାତ ଉପରକୁ ତ ଡାକିନଥିଲି କାହିଁ। ମୋତେ ଏସବୁ ଭଲ ଲାଗେ, ଘରଟା ବରଂ ଛୋଟିଆ ହେଇଥିବ, କିନ୍ତୁ ବାରି ବଗିଚା ହଉ କି ଛାତ ଉପରେ ହଉ, ଫୁଲ ଗଛ ଖଣ୍ଡେ ନିହାତି ଥିବ। ଏଇଟା କେଉଁ ଫୁଲ, ସେଇଟା କେଉଁ ଫୁଲ, ସେଇଟା କି ଗଛ, ମୁଁ ଏମିତି ପଚାରୁଥାଏ, ଆଉ ସେ ମୋ ପଛେ ପଛେ ବୁଲି ବୁଲି ସବୁ ବୁଝାଉଥାନ୍ତି। ହଠାତ୍ ଗୋଟେ ଜାଗାରେ ମୋ ପାଦ ଅଟକିଗଲା। ପ୍ରାୟ 15-20 ଗଛରେ ରକ୍ତଗୋଲାପ ଭର୍ତ୍ତି, ମୋ ଖୁସିର ସୀମା ରହିଲାନି। କି ସୁନ୍ଦର ହେଇଛି ସତେ, ପଚାରିଲି, କୋଉଠୁ ପାଇଲ ଏତେ ପ୍ରଜାତିର ଗୋଲାପ? ଏଠି ମିଳେ ନା, କଲିକତାରୁ ଚାରା ମଗେଇଥିଲି, ଏ ଭାରି ସୁକୁମାରିଆ ଗୋଲାପ, ୟାକୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର, ପାଣିପାଗ ଟିକେ ଏପଟ ସେପଟ ହେଲେ ଇ ମରିଯିବ। ବୋଉ ତ ଡେଲି ପାଣି ଦିଏ, ମୁଁ କିନ୍ତୁ ଖତ ସାରା ଆଉ ଔଷଧ କଥା ବୁଝେ। ତାଙ୍କ ଘର ସଜେଇବା ସହ ଏ ଫୁଲଗଛ ସୌକଟା ଦେଖି ମୋତେ ଭାରି ଖୁସି ଲାଗିଲା। ସତରେ ତମେ ଜଣେ ମହାନ, ମୋତେ ନା ଗୋଲାପ ଫୁଲ ବହୁତ ପସନ୍ଦ। ବାଃ କେତେ ସୁନ୍ଦର ହେଇନି, ହଁ ଠିକ୍ ତମ ପରି। ସିଏ ଏହା କହିଲେ ନା ମୋତେ ଏହା ଶୁଭିଲା ନା ମୁଁ, ସିଏ କାହିଁକି କିଛି ଏମିତି କହିବେ, ଯିଏ 10 କଥାରେ ପଦେ ଉତ୍ତର ଦିଅନ୍ତିନି ସେ ପୁଣି ମୋ ପାଇଁ ଏମିତି ମନ୍ତବ୍ୟ ଦେବେ, ବେକାର କଥା, ମୁଁ ଭୁଲ ଶୁଣିଲି।
ମୁଁ ଦ୍ୱନ୍ଦ୍ୱରେ ତାଙ୍କ ଆଡ଼େ ଚାହିଁଲା ବେଳକୁ ସେ ଅନ୍ୟଆଡ଼େ ଚାହିଁ ରହିଥିଲେ। ମୁଁ ନିଜେ ଲଜ୍ଜିତ ହେଲି, ଏମିତି କଥା ସେ ମୋ ପାଇଁ କାହିଁ କହିବେ। ମ ଗୁଙ୍ଗା ମୁହାଁ ଆଉ କ'ଣ କହିଥିବେ? ଛା, ମୁଁ ମୂର୍ଖ ଯାହା ନାହିଁ ସେଇଆ ଭାବି ଯାଉଛି। କଥା ବାହାରି ପଚାରିଲି, ମୋତେ ଖଣ୍ଡେ ଡାଳ ଦେଉନ, ମୁଁ ଆମ ବଗିଚାରେ ଲଗେଇବି। ଏଟା ଡାଳରେ ହେବନି, କହିଲି ନା ଭାରି ସୁକୁମାରିଆ ବ୍ରିଡ଼ର, ମୁଁ ସବୁ ଗଛର ଗୋଟେ ଗୋଟେ କଲମୀ କରିଦେବି, ନେଇଯିବ ହେଲା। ଦୁଇ ବର୍ଷ ଯାଏ ଯେତେ ଥର କଲମୀ ଗଛ ଆଣିଲେ ସିନା, କିନ୍ତୁ ବଞ୍ଚେଇ ପାରିଲିନି। ଆଦିତ୍ୟଙ୍କ ହାତରେ କେଜାଣି କେମିତି ଏତେ ସୁନ୍ଦର ଫୁଲ ଫୁଟେ। ପପୁ ଏଥର ପାଠ ପଢ଼ିଗଲାଣି, ସିଏ ଆଉ ମୋ ସହ ଯାଇପାରେ ନା, କି ମୋର ବି ଆଉ ବେଶୀ ନୋଟ୍ ଖାତା ଦରକାର ହୁଏ ନା। ବିଏସ୍ସି ପରେ ସେ ଅନ୍ୟଆଡ଼େ ପଢ଼ିବାକୁ ଗଲେ, ତ କଲେଜରେ ଆଉ ଦେଖା ସାକ୍ଷାତ ବନ୍ଦ। ବହୁତ ଦିନ ପରେ ଯେବେ ତାଙ୍କ ଘରକୁ ଗଲି, ମାଉସୀ ଅଭିମାନ କଲେ, ମୋର ଝିଅଟେ ନାହିଁ ବୋଲି ତତେ ଦେଖିଲେ ରଙ୍କ ପାଇଲା ପରି ହୁଏ। ତୁ ଯେ ମାଉସୀକି ପୁରା ଭୁଲିଗଲୁଣି, କିନ୍ତୁ ଯେତେବେଳେ ଜାଣିଲେ କି ମୋର ନିର୍ବନ୍ଧ ହୋଇସାରିଛି, ଦୁଇ ମାସ ପରେ ବାହାଘର, ମୋତେ କୁଣ୍ଢେଇ ପକେଇଲେ। ଆଖି ଛଳ ଛଳ କରି କହିଲେ, ଏବେ ସୁନା ବାହା ହୋଇଯିବୁ ନା, ତତେ ଦେଖିବା ଆମ ପାଇଁ ସାତ ସପନ ହୋଇଯିବ। କାହିଁକି ମାଉସୀ, ମୋ ଶାଶୁଘର ତ ଏଇ ସହରରେ, ଘରକୁ ବୁଲିବାକୁ ଆସିଲେ ଏଠିକି ଆସିବିନି କି? ଆସିବି, ମାଉସୀଙ୍କି ଭୁଲିବି କେମିତି? ମାଉସୀ ଟିକେ ହସିଦେଇ ମୋତେ ଗେହ୍ଲା କଲେ। ସତରେ କହିବାକୁ ଗଲେ ସେଠିକି ଯିବାକୁ କେମିତି ଗୋଟେ ଲାଗେ, ଚାହିଁକି ବି ଯାଇ ହୁଏନି। ଆଦିତ୍ୟ ଏବେ ବେଶ ଯୁବକ ପରି ଲାଗନ୍ତି, ଆଗଠୁ ଆହୁରି ଗମ୍ଭୀର। ତାଙ୍କୁ ଦେଖିଲେ ମାଡ଼ି ପଡ଼େ, ତାଙ୍କ ମୁହଁରେ କଥା ହେବାକୁ ସାହସ ହୁଏ ନା। କ'ଣଟା ବି କଥା ହୁଅନ୍ତି ଯେ, ଯିଏ ଦଶ ପଦରେ ପଦେ କଥା ହେଉଥିଲେ ସିଏ ତ ଏବେ କୋଡ଼ିଏ ପଦରେ ବି ପଦେ କହୁନଥିବେ। ଉପରେ ପଡ଼ି ଗପିଲେ ଖରାପ ଲାଗିବନି? ମୋ ପାଇଁ ମୋ ପ୍ରିୟ ଆଳୁଚପ ନେଇ ଆସୁ ଆସୁ ମାଉସୀ ମୋ ନିର୍ବନ୍ଧ କଥା ତାଙ୍କୁ ଜଣେଇଦେଲେ। ସେ ଦୁଆର ମୁହଁରୁ ହିଁ ବୋଉ ହାତରେ ଆଳୁଚପ ପୁଡ଼ିଆଟା ଧରେଇଦେଇ ଚୁପଚାପ ଛାତ ଉପରକୁ ଚାଲିଗଲେ। ଗଲାବେଳେ ଡାକିଦେବ, ଘରେ ନେଇ ଛାଡ଼ିଦେବି, ତା ଛଡ଼ା ଉଁ କିଛୁ କିଛି କହିଲେନି। କି ଅଜବ ଲୋକ, ମୁଁ ଜମା ତାଙ୍କୁ ବୁଝିପାରେ ନା। ମୁଁ ବାହାଘର କଥା ଶୁଣି ଖୁସି ହେଲେ କି ନା, ସେ କଥା ବି ମୁଁ ଜାଣିପାରିଲିନି। ଫେରିଲାବେଳେ ମଧ୍ୟ ପାଠସାରା ପଦେ ବି କିଛି ପଚାରିଲେନି। ମୁଁ କାହିଁକି ଆବୁଡ଼ା ପଡ଼ି କହିଥାନ୍ତି ଯେ ମୋର ବର ଏଇଆ କରନ୍ତି ସେଇଆ କରନ୍ତି ବୋଲି। ଘରକୁ ବି ଆସିଲେନି, କାମ ଅଛି କହି ଗେଟ୍ ପାଖରୁ ଛାଡ଼ିଦେଇ ଚାଲିଗଲେ। ବାହାଘରକୁ ଦଶ ଦିନ ଥାଏ ମୋ ବୋଉ ସାଙ୍ଗରେ ପୁଣି ଗଲି ତାଙ୍କ ଘରକୁ କାର୍ଡ଼ ଦେବାକୁ। ବୋଉକୁ ଦେଖି ମାଉସୀ ଭାରି ଖୁସି ହେଲେ, ଦେହେଁ ବସି କେତେ କପିଲେ। କେଉଁଠିକାର କେଉଁଠିକାର କଥା ଯେ ତାଙ୍କ ଗପ ହିଁ ସରୁନଥାଏ। ମୁଁ ବିରକ୍ତ ହେଉଥିବି ଭାବି ମାଉସୀ ଆଦିତ୍ୟଙ୍କୁ ଡାକି ମୋତେ ଗଛ ଦେଖିବାକୁ ଛାତ ଉପରକୁ ପଠେଇଦେଲେ। ମୁଁ ବି ସୁଯୋଗ ଖୋଜୁଥିଲି, କି ଗପ ଲୋ ମା, ମୋତେ କ'ଣ ମିଳିବ ସେ ଗପରୁ, ତାଙ୍କର ସେ ଗପୁଥାନ୍ତୁ, ମୁଁ ଯାଏ ଗଛ ଦେଖିଆସେ। ଆଦିତ୍ୟ ଆଜି ଭାରି ଅଲଗା ଲାଗୁଛନ୍ତି, ଗମ୍ଭୀର ତ ସେ ମୂଳରୁ, ଆଜି କାହିଁକି ଟିକେ ଦୁଃଖୀ ଦୁଃଖୀ ଭଳିଆ ଲାଗୁଛନ୍ତି। ପଚାରିବି କି କ'ଣ ହେଇଛି? ନା ଥାଉ, ସିଏ କୋଉ ଖୋଲିକି କଥା କୁହନ୍ତି ଯେ, ସାହସ ହେଲାନି ପଚାରିବାକୁ। ବାଃ, ଆଜି ବି କେତେ ସୁନ୍ଦର ଫୁଲକୁଣ୍ଡଗୁଡ଼ା ସଜା ହେଇଛି। ଯାଉ ଯାଉ ଖୁସିରେ ଖେରାଟେ ବୁଲିଗଲି, ସବୁ ଫୁଲକୁ ଥରେ ଥରେ ଛୁଇଁଗଲି। ସବୁ ତ ଅଛି, କିନ୍ତୁ ଗୋଲାପ କାହିଁ? ସବୁ ଗଛ ଅଛି, ଖାଲି ଗୋଲାପ ଗଛଗୁଡ଼ା ଛାଡ଼ି କାହିଁ? ଆଦିତ୍ୟ, ସବୁଯାକ ଗୋଲାପ ଗଛ କିଏ ନେଲା? କାହାକୁ ଦେଇଦେଲା ନା କ'ଣ? କୁଆଡ଼େ ଗଲା କହୁନ। ମୁଁ ଏତେ ଜୋର ଦେଇ ତାଙ୍କ ଫୁଲଗଛ କଥା ପଚାରି ପକେଇଲି କାହିଁକି ଜାଣେନା। ସତରେ ମୋର କିଛି ନିଜର ଥିଲା କି? ମୁହଁ ସଞ୍ଜ ହେଇ ଆସୁଥିଲା, ସେ ମୋ ପାଖକୁ ଲାଗି ଆସିଲେ। ଜାଣିଛୁ ସୁନା, ସେଇଟା ପ୍ରେମ ଫୁଲ, ସମସ୍ତଙ୍କ ହାତରେ ହୁଏ ନା, ଭାରି ସୁକୁମାରିଆ, ସମସ୍ତଙ୍କ ଭାଗ୍ୟରେ ବି ନଥାଏ। ସମସ୍ତେ ତାକୁ ପାଖରେ ରଖିପାରନ୍ତିନି, ପାଇପାରନ୍ତିନି। ମୋର ଛୋଟିଆ ଛାତ ଉପରେ କ'ଣ ସେ ରହିପାରିବ? ତା ସ୍ଥାନ ରାଜଉଆସରେ, ସେ ସେଇଠି ଶୋଭା ପାଇବ। ସେଥିପାଇଁ ସବୁଯାକ ଫେରେଇଦେଲି। ତାଙ୍କ କଣ୍ଠ ରୁଦ୍ଧ ହୋଇ ଆସୁଥିଲା, ମୁଁ କିଛି ବୁଝିପାରିଲିନି, ଚୁପ୍ ହୋଇଗଲି। କିଛି ସମୟ କାର୍ଡ଼ ନିରବତାରେ କଟିଗଲା। କାହିଁକି ଫେରେଇଦେଲ? କାହାକୁ ଦେଲ? ଦେଖିଲ ଛାତଟା କେତେ ଖାଲି ଖାଲି ଲାଗୁଛି, କେତେ ନିରବି ଯାଇଛି। ସେ ଆହୁରି ପାଖକୁ ଲାଗି ଆସିଲେ,
ମୁଁ ଟିକେ ଡରିଯାଇ କାନ୍ଥ ଆଡ଼କୁ ଆଉଜିଗଲି। ତାଙ୍କର ଇଏ କି ରୂପ ଆଜି ପ୍ରଥମେ ମୁଁ ଦେଖିଲି। ବୋକି କାହିଁକି ଫେରେଇଦେଲି ଜାଣିପାରିଲନି। ଡର ନା ସୁନା, ଛୁଇଁବିନି ତମକୁ, ଗୋଲାପରେ ଦାଗ ଲାଗିବାକୁ ଦେବିନି। ଏ ନିରବତାରେ ଅନେକ କୋଳାହଳ ଥାଏ, ନା ତମେ ବୁଝିପାରିଲ ନା ମୁଁ କେବେ ମନ କଥା ଖୋଲିକି କହିପାରିଲି। ରକ୍ତ ଗୋଲାପର ସବୁଯାକ ରକ୍ତିମା ତାଙ୍କ ଆଖିରେ ଢଳ ଢଳ ହେଉଥିଲା। ସାରା ଛାତରେ ଅନ୍ଧାରଟା ଗାଢ଼ ହୋଇସାରିଥିଲେ ବି ତାଙ୍କ ଲାଲ ଲାଲ ଆଖି ମୋତେ ସ୍ପଷ୍ଟ ଦିଶୁଥିଲା। ଏତେ କଥା ଥିଲା ତାଙ୍କ ମନରେ, ଏ ଶକ୍ତ ପୁରୁଷଟି ଭିତରେ କ'ଣ ଏତେ କହୁଥାଇପାରେ। ତାଙ୍କୁ ଆଡ଼େଇ ଦେଇ ତଳକୁ ଧାଇଁ ଆସି ମାଉସୀଙ୍କୁ ଭିଡ଼ି ଧରି କଇଁ କଇଁ ହୋଇ କାନ୍ଦି ପକେଇଲେ। ମାଉସୀ କୋଳେଇ ନେଲେ, କପାଳରେ ଚୁମା ଦେଲେ। ଦେଖିଲ ନା ଝିଅଗୁଡ଼ାକ କେତେ ନରମା, କେଉଁଠି ଏତେ କହୁଥାଏ କେ ଜାଣି। ସେଦିନ କହୁଥିଲା, ହଁ ମାଉସୀ ମୋ ଶାଶୁଘର ତ ଏ ପାଖରେ, ଯେବେ ଇଚ୍ଛା ସେବେ ଆସିପାରିବି। ଏବେ ବାହାଘର ପାଖେଇ ଆସିଲାରୁ ମା ମାଉସୀଙ୍କୁ ଛାଡ଼ିଯିବାକୁ ମନ ହଉନି। କାହାନ୍ତେ ନା ମୋ ସୁନାଟା ପରା, କାହାନ୍ତେ ନା। ମାଉସୀ ମୋ ମଥାକୁ ଆଉଁସି ଦେଇ ଗେଲ କରୁଥିଲେ। ବୋଉର ଆଖି ଦୁଇଟା ବି ଓଦା ହୋଇଯାଇଥିଲା। ମୋ ଆଗରେ କେବଳ ପ୍ରେମ ଫୁଲର ରକ୍ତିମା ଆଦିତ୍ୟଙ୍କ ହଳେ ଆଖି ହିଁ ନାଚି ଯାଉଥିଲା, ଆଉ ମୁଁ ଭିତରେ ଭିତରେ ଭିଜି ଯାଉଥିଲି।